ସରକାର କିନରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସହ ସ୍ୱାଭାବିକ ଜୀବନ ନିର୍ବାହ ସକାଶେ ଚାକିରି କ୍ଷେତ୍ରରେ ନିଯୁକ୍ତି ଆଣିବା ପରେ କୁଚିଣ୍ଡା ବିଜ୍ଞାପିତ ପରିଷଦରେ ପ୍ରଥମେ ଜଣେ କିନରକୁ ଅବସ୍ଥାପିତ କରିଥିବା ଦେଖାଯାଇଛି। ତୃତୀୟ ଲିଙ୍ଗକୁ ସମାଜ ସବୁବେଳେ ଆଡ଼ ଆଖିରେ ଦେଖିଥାଏ, କିନ୍ତୁ ସେ ନିଜର ପରିଶ୍ରମ ଓ ଅଧ୍ୟବସାୟ ବଳରେ ଆଜି ସଫଳତାର ପାହାଚରେ ପହଞ୍ଚିପାରିଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଖୁଲୁଣ୍ଡିପୁର ଗାଁର ହେଉଛନ୍ତି ମାୟା କିଷାନ ବନାମ ମାୟା କିନର। ପରିବାରରେ ବାପା ଓ ମା' ଆରପାରିକୁ ଚାଲିଯାଇଥିବା ବେଳେ ସେ ଛୋଟ ଭାଇକୁ ନେଇ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଛନ୍ତି। ପରିବାରର ବଡ଼ ହୋଇଥିବାରୁ ଭାଇର ଦାୟିତ୍ୱ ତାଙ୍କ ଉପରେ, ଯାହାଫଳରେ ସେ ବହୁତ ସଂଘର୍ଷ କରିଛନ୍ତି। ମାୟାକିନର ତୃତୀୟ ଲିଙ୍ଗ ବୋଲି ଜାଣିବା ପରେ ସେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ, ଅନେକ ଝଡ଼ଜଞ୍ଜାଳରେ ଫସି ଯାଇଥିଲେ, ଯେ ବାଧ୍ୟ ହୋଇ ଯେ ରାତିରେ ଟୋଲ୍ଗେଟ୍ ଯିବା, ବିଭିନ୍ନ ସ୍ଥାନରେ କଲେକ୍ସନ୍ କରିବା ସହିତ ପ୍ଲାଟଫର୍ମରେ ଲୋକଙ୍କୁ ସହାୟତା ମାଗିବା ଭଳି କାମ କରୁଥିଲେ। ଏବେ ସେ ଚାକିରି ଖଣ୍ଡିଏ ପାଇବା ପରେ ବହୁତ ଖୁସି ଅନୁଭବ କରୁଛନ୍ତି। ଏବେ କୁଚିଣ୍ଡା ଏନ୍ଏସିରେ ଅଫିସ୍ ସହାୟକ ଏନ୍ୟୁଏଲ୍ଏମ୍ ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି।